ସହରରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। ଏଠାକାର ବାସିନ୍ଦା ଖେଳନ୍ତି ଟମାଟୋ ହୋଲି। ଏହି ପର୍ବକୁ ଲା ଟମାଟିନା କୁହାଯାଏ। ଏହି ପର୍ବ ସବୁ ବର୍ଷ ଅଗଷ୍ଟ ମାସର ଶେଷ ବୁଧବାର ପାଳନ କରାଯାଏ। ଏହି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏହି ଖେଳ ଖେଳାଯାଏ। ଏକ ଗନ୍ ସୁଟ୍ରୁ ଆରମ୍ଭ ହୋଇଥିବା ଏହି ଖେଳ ଏକ ଗନ୍ ସୁଟ୍ରେ ଶେଷ ହୋଇଥାଏ। ଏହି ଏକ ଘଣ୍ଟା ମଧ୍ୟରେ ସମସ୍ତେ ପରସ୍ପରକୁ ମନ ଇଚ୍ଛା ଟମାଟୋ ମାରିଥାନ୍ତି। ସମସ୍ତେ ଧଳା ରଙ୍ଗର ପୋଷାକ ପିନ୍ଧି ଏହି ଖେଳ ଖେଳିବାକୁ ଆସିଥାନ୍ତି, ଯେଉଁଥିରେ ଟମାଟୋର ନାଲି ରଙ୍ଗ ସ୍ପଷ୍ଟ ଜଣାପଡ଼ିଥାଏ। ଏହି ଖେଳକୁ ନେଇ ସ୍ପେନ୍ବାସୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥାଏ। ସେମାନେ ଖେଳୁଥିବା ସ୍ଥାନରେ ବଡ଼ ବଡ଼ ଟ୍ରକ୍ରେ ଟମାଟର ଭର୍ତ୍ତି ହୋଇ ଆସିଥାଏ। ଏହି ଟ୍ରକ୍ର ଡାଲା ଖୋଲିବା ମାତ୍ରେ ଲୋକମାନେ ଟମାଟୋ ଗୋଟାଇ ପରସ୍ପର ଉପରକୁ ଫିଙ୍ଗିଥାନ୍ତି। ଖେଳ ଶେଷରେ ଏକ ଫାୟାର ଗାଡ଼ିରେ ସ୍ପ୍ରେ ପାଇପ୍ ଯୋଗେ ସେମାନଙ୍କ ଉପରେ ପାଣି ପକାଯାଏ, ଯାହାଦ୍ୱାରା ସେମାନେ ନିଜକୁ ସଫା କରିଥାନ୍ତି। ତେବେ ସବୁଠାରୁ ମଜାଦାର କଥା ହେଉଛି, ଟମାଟୋ ଖେଳାଯାଉଥିବା ସ୍ଥାନକୁ ସଫା କରିବା ପରେ ଏହି ସ୍ଥାନ ବେଶ୍ ଚିକ୍କଣ ଦେଖାଯାଏ। ଟମାଟୋରେ ସାଇଟ୍ରିକ୍ ଏସିଡ୍ ଥିବାରୁ ଏହି ସ୍ଥାନକୁ ସେ ସମ୍ପୂର୍ଣ୍ଣ ଚିକ୍କଣ କରିଦିଏ। ଏହି ଉତ୍ସବ 1950 ଆରମ୍ଭ ହୋଇଥିଲା। ସେଦିନ ଏକ ଝଗଡ଼ାରେ ପରସ୍ପର ରାଗରେ ପରସ୍ପରକୁ ଟମାଟୋ ଫୋପାଡ଼ିଥିଲେ। ଏହା ପରଠୁ ଏହି ଦିନକୁ ଏଠିକାର ବାସିନ୍ଦା ଲା ଟମାଟିନା ଉତ୍ସବ ରୂପେ ପାଳନ କରିବା ଆରମ୍ଭ କରିଥିଲେ, ଯାହା ବେଶ୍ ମଜାଦାର ଅଟେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।